ଆଜି ବରୀ ବିଜେପି ତରଫରୁ ବରୀ ଇଲେକ୍ଟ୍ରିକ୍ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା ଏବଂ ବଳରେ ଶହ ଶହ ଲୋକ ଆଜି ଗୋଟେ ଅଭିଯୋଗ ପତ୍ର ମଧ୍ୟ ଏସ୍ଡିଓଙ୍କୁ ଦେଇଛନ୍ତି। ଆମ ସାଙ୍ଗରେ ବରୀ ବିଜେପିର ନେତା ବିଶ୍ୱରଞ୍ଜନ ମଲ୍ଲିକ ଅଛନ୍ତି, ଆସନ୍ତୁ ବୁଝିବା କ'ଣ କହୁଛନ୍ତି। ଆଜିର ଯେଉଁ ପ୍ରତିବାଦ ସଭା କରିଥିଲେ ସେ ପ୍ରତିବାଦ ସଭା ବିଷୟରେ ବୁଝିବା। ଦେଖନ୍ତୁ, ଏ ବରୀର ମୋ ଛୁଆବେଳୁ ଦୀର୍ଘ ଦିନ ହେବ ବରୀରେ 24 ଘଣ୍ଟାରୁ 20 ଘଣ୍ଟା ବିଦ୍ୟୁତ୍ କାଟ୍ ହେଉଛି। ଲୋକଙ୍କର ବଡ଼ ଅସନ୍ତୋଷ ବିଦ୍ୟୁତ୍ କାଟ୍ ବିରୁଦ୍ଧରେ, ସରକାରର ବିରୁଦ୍ଧରେ ଇଏ ପ୍ରୋଗ୍ରାମ୍। ଆଜି ଆମର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନରେ ରାଜ୍ୟର ସମସ୍ତ ଇଲେକ୍ଟ୍ରିସିଟି ଆଗରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଆଜି ମଧ୍ୟ ଆମେ ବରୀ ବିଜେପି ତରଫରୁ ବରୀ ଇଲେକ୍ଟ୍ରି ଅଫିସ୍ରେ ପ୍ରତିବାଦ ସଭା କରିଥିଲୁ। ପ୍ରତିବାଦ ସଭା ଭାଷଣରେ ମୁଁ ମଧ୍ୟ କହିଥିଲି, ଆପଣ ମାଧ୍ୟମରେ ମଧ୍ୟ କହି ରଖୁଛି, ଯଦି ଆର ସ୍ଥାୟୀ ସମାଧାନ ବରୀରେ ନ କରାଯାଏ ଲୋକଙ୍କର ଅସନ୍ତୋଷକୁ ସମ୍ଭାଳି ହେବ ନାହିଁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏ କଥାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ। ଦରକାର ପଡ଼ିଲେ ଏଠି ଇଲେକ୍ଟ୍ରି ଅଫିସ୍କୁ ଆମେ ଘେରାଉ କରି ରଖିବୁ। ଦେଖିବା, ଆପଣ ଯେଉଁ ଆଜି ଦାବି ରଖିଛନ୍ତି ଏସ୍ଡିଓଙ୍କ ପାଖରେ, ସେ ଦାବି ମାନେ କ'ଣ ରହିଛି? ଦାବି ହେଲା ଯେଉଁ କରୋନା ସମୟରେ ଲୋକମାନେ ଖାଇବାକୁ ନ ପାଉଥିବା ସମୟରେ ଏଠି ଯେଉଁ ୟୁନିଟ୍ ପିଛି 30 ପଇସା ବୃଦ୍ଧି କରିବା ଓ 24 ଘଣ୍ଟା ଇଲେକ୍ଟ୍ରି ପ୍ରଦାନ କରିବା। ମେଡ଼ିକାଲରେ ଏଠି ପେସେଣ୍ଟ ରହିପାରୁନାହାନ୍ତି, ଇଲେକ୍ଟ୍ରି ନାହିଁ, ପେସେଣ୍ଟ ରହିପାରନ୍ତି, ଏସବୁ ପ୍ରତିବାଦରେ ଆମେ ଏସ୍ଡିଓଙ୍କୁ ଲେଖିକି ଦେଇଛୁ। ତାର ନିଶ୍ଚିତ ଭାବରେ ସ୍ଥାୟୀ ସମାଧାନ କରିବା ଦରକାର, ନଚେତ୍ ଆମେମାନେ ଭାରତୀୟ ଜନତା ପାର୍ଟି ତରଫରୁ ରାଜରାସ୍ତାକୁ ଓହ୍ଲାଇ। ଶୁଣୁଥିଲେ ବରୀ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ କହୁଥିଲେ ଯେମିତିକି ଏଠି ବର୍ଷା ହେଲେ ଆସିଲେ ଇଲେକ୍ଟ୍ରି ରୁହେ ନାହିଁ ଏଠି। ବର୍ତ୍ତମାନ ବରୀରେ ଯେଉଁ ପ୍ରକାର ଅଘୋଷିତ ବିଦ୍ୟୁତ୍ କାଟ ହେଉଛି ତାହା ଆମମାନଙ୍କ ପାଇଁ ଅତି ଅସହ୍ୟର ବିଷୟ ହୋଇପାରୁଛି। ଏପଟରେ ବିଦ୍ୟୁତ୍ କାଟ ସାଙ୍ଗକୁ ସେପଟରେ ବିଦ୍ୟୁତ୍ ଦର ବୃଦ୍ଧି, ଏ ଆଜି ଆମର ଗୋଟେ ଖଟିକିଆ ସାଧାରଣ ପରିବାର ପାଇଁ ଏ ଆଜି ବୋଝ ଉପରେ ନଳିତା ପିଡ଼ା ସନ୍ତୁ। ସରକାର ଆଜି ଜନସାଧାରଣଙ୍କର ଉପକାରରେ ଅଛନ୍ତି କି ତାଙ୍କ ଅପକାରରେ ଅଛନ୍ତି ସେ କଥା ଆଜି ବି ଆମେ ଚିନ୍ତା କରିପାରୁନାହୁଁ। ଯଦି ତୁମେ କହୁଛ ଆମେ ସମସ୍ତ ସୁବିଧା ଦେଉଛୁ, ତାହେଲେ କରୋନାର ଯେଉଁ ମହାମାରୀ ଏବେ ଚାଲିଛି ସେ ସମୟରେ ଆମେ ପେଟ ପାଇଁ ଦାନା ମୁଠେ ପାଉନୁ ତ ଆମେ ଖଟି ଖାଇ କେମିତି ଜୀବିକା ନିର୍ବାହ କରିବୁ, ଜୀବନ ବଞ୍ଚିବୁ, ସେତେ କଥା ଆମେ ଚିନ୍ତା କରିପାରୁନୁ। ଯଦି ଗୋଟେ ଇଲେକ୍ଟ୍ରି ଆମ ପାଇଁ ପ୍ରତ୍ୟେକ ଦିନରେ ଅପରିହାର୍ଯ୍ୟ ହୋଇପଡ଼ିଛି, ମୋବାଇଲରେ ଚାର୍ଜ କରିବା ପାଇଁ ହେଲେ ଇଲେକ୍ଟ୍ରିର ଆବଶ୍ୟକତା ଅଛି, ବଗାଡ଼େ ଘୁରିବା ପାଇଁ ହେଲେ ଇଲେକ୍ଟ୍ରିର ଆବଶ୍ୟକତା ଅଛି। ଦାବି କ'ଣ କରିବେ? ଦାବି ଆମେ ଏ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଏହି ଦାବି ଉପସ୍ଥାପନ କରିବା ପାଇଁ ଚାହୁଁଛୁ ଯେ ସେ ଯେଉଁ ଇଲେକ୍ଟ୍ରି ଦର ବୃଦ୍ଧି କରିଛନ୍ତି, ଯେଉଁ 30 ପଇସା ଦର ବୃଦ୍ଧି କରିଛନ୍ତି, ସେ ଦର ବୃଦ୍ଧିକୁ ପ୍ରତ୍ୟାହାର କରନ୍ତୁ। ଏବଂ ବରୀ ଡିଭିଜନରେ ଯେଉଁ ମନମାନି କରି ସେମାନେ ବିଦ୍ୟୁତ୍ କାଟ କରୁଛନ୍ତି, ସେ କାଟରୁ ଦୂରେଇ ରହି ଆମକୁ ବିଦ୍ୟୁତ୍ ସେବା ଠିକ୍ ଢଙ୍ଗରେ ଦିଅନ୍ତୁ, ଏହି ଆମ ଦାବି। ଆମ ସାଙ୍ଗରେ ବରୀ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଛନ୍ତି ସୁଭାଷିନ ନାଥ ଶର୍ମା, ଆମେ ଶୁଣିବା ସେ କ'ଣ ଦାବି କରୁଛନ୍ତି ଯେ ଆଜି ସହଜ ସଂଖ୍ୟାରେ ଆସିକି ଇଲେକ୍ଟ୍ରି ଅଫିସ୍କୁ ବରୀ ଇଲେକ୍ଟ୍ରି ଅଫିସ୍କୁ ଘେରାଉ କରିଥିଲେ, କ'ଣ ତାଙ୍କର ଦାବି ଅଛି ତାଙ୍କର ଶୁଣିବା। ବରୀର ଇଲେକ୍ଟ୍ରି ଅଫିସ୍ ଘେରାଉ କରିଥିଲୁ, ଆମର ଦାବିପତ୍ର ଦେଲୁ ଏସ୍ଡିଓଙ୍କୁ। ଆମର ବରୀ ବ୍ଲକରେ ଯଦି 24 ଘଣ୍ଟିଆ ବିଦ୍ୟୁତ୍ ଯୋଗାଣ ନ ଦିଆଯାଏ, ଆଉ ଗରିବ ସାଧାରଣ ଲୋକମାନେ ଯେଉଁ କୋଭିଡ଼ ସମୟରେ ଏବେ ରୋଜଗାର ପତ୍ର ନଥିବାରୁ ଯେଉଁ ବିଦ୍ୟୁତ୍ ଦର ବଢ଼େଇଛନ୍ତି ତା'ର ହ୍ରାସ କରନ୍ତୁ, ଆମେ ଦାବିପତ୍ର ଦେଇଛୁ। ଆର ଯଦି କାମ ସେମାନେ ସୁଚାରୁରୂପେ ନ କରନ୍ତି ଆମେ ଆଗାମୀ ଦିନରେ ଗରିରେ ଇଲେକ୍ଟ୍ରି ଅଫିସ୍ରେ ଧାରଣା ଦେବୁ, ଜନ ଆନ୍ଦୋଳନ। ସମିତି ଅଧ୍ୟକ୍ଷାଙ୍କ ଠାରୁ ଶୁଣୁଥିଲେ, ଏବେ ଆମ ସାଙ୍ଗରେ ଅଛନ୍ତି 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା, ତାଙ୍କଠୁ ଆମେ ଶୁଣିବା ସେ କ'ଣ ଅଭିଯୋଗ ରଖିଛନ୍ତି, କ'ଣ ତାଙ୍କର ଦାବି ଅଛି ଆମେ ତାଙ୍କଠୁ ଶୁଣିବା। ମୁଁ 24 ନମ୍ବର ଜିଲ୍ଲା ପରିଷଦ ରଞ୍ଜିତା ସମଲ କହୁଛି ଯେ ଏବେ ଗରିବ ଲୋକଙ୍କର ଯେଉଁ ଅସୁବିଧା ଅସମୟରେ ବଡ଼ ଧରଣର ବନ୍ୟା ଗୋଟେ ହେଇଥିଲା, ଲୋକ କେତେ ହଇରାଣ ଅବସ୍ଥାରେ ଅଛନ୍ତି, ଏହି ସମୟରେ ସରକାରଙ୍କର କ'ଣ ଇଲେକ୍ଟ୍ରି ବିଲ୍ ବଢ଼େଇବା ନିହାତି ଜରୁରୀ ଥିଲା? ସେ ଆମର ତାଙ୍କ ପାଖରେ ଗୋଟେ ନିବେଦନ ରହିଛି ଯେ ସେ ଯେଉଁ ଯେତିକି ଚାଲିଥିଲା ଆମର ପେମେଣ୍ଟଟା ସେମିତି ଚାଲୁ, ଗରିବ ଲୋକମାନେ ବହୁତ ହଇରାଣ ହେବେ, ତାଙ୍କୁ ସେ ଆମର ବିଲ୍ଟା ବଢ଼େଇବାକୁ ବନ୍ଦ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ 5 ମିନିଟ୍ ଲାଇନ୍ ଦେଇକି 2 ଘଣ୍ଟା କାଟୁଛନ୍ତି ତାକୁ ବନ୍ଦ କରନ୍ତୁ। ଦିନରେ ଯଦି କାଟିବା କେଉଁଠି ଅସୁବିଧା ସୁବିଧା ହେଉଛି ସେ 2 ଘଣ୍ଟା 3 ଘଣ୍ଟା ସେଇଟା ପ୍ରଚାର କରିକି କାଟନ୍ତୁ। ଆଉ ଆମେ ତାଙ୍କ ପାଖରେ ଏଇଟା ଆମର ଆଜି ପ୍ରତିବାଦ ସଭା ଥିଲା ଯେ ସିଏ ଯେ ଯେମିତି ହେଲେ ଏଇ ଯେଉଁ ଆମ କଥାଟାକୁ ରଖନ୍ତୁ, ଯଦି ନ ରଖିବେ ତାହେଲେ ଆଗାମୀ ଆମେ ନିଶ୍ଚିତ ଭାବରେ କେତେ ଦିନ ଅପେକ୍ଷା କରି ଆମେ ବି ଟାଇମ୍ ଦେଇଛୁ, କେତେ ଦିନ ଅପେକ୍ଷା କଲା ପରେ ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛୁ। ବରୀ ବିଜେପି ତରଫରୁ ଆପଣ ଯେଉଁ ବିଦ୍ୟୁତ୍ ଶୁଳ୍କ ଯେଉଁ ବଢ଼ିଲା,
ଅଶିର ବଢ଼ିଲା ଏବଂ ସେଇପାଇଁ ଉଦ୍ଦେଶ୍ୟରେ ଦାବିପତ୍ର ଦେଲେ ଏବଂ ଦାବିପତ୍ରକୁ ମୁଁ ଗ୍ରହଣ କଲି ଏବଂ ଉପରିସ୍ଥ ଅଧିକାରୀଙ୍କୁ ପଠାଇବି। ଯାହା ନିଷ୍ପତ୍ତି ହେବ ଆପଣମାନେ ଜାଣିପାରିବେ ଏବଂ ସରକାରଙ୍କର ନିଷ୍ପତ୍ତି ଜନସାଧାରଣଙ୍କୁ ଜଣାଇ ଦେବେ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଆପଣମାନେ ଜାଣିଥିବେ ଲାଇଟନିଂ ଜୋର ହେଲେ କିମ୍ବା ବର୍ଷା ଜୋର ହେଲେ ଅଟୋମେଟିକ୍ ଭାବେ ଗଛଡ଼ାଳ କେଉଁଠି ପଡ଼ିବ, ନଚେତ ଗଛଡ଼ାଳ ନଇଁ ପଡ଼ିବ, ଯାହାଫଳରେ କି ଆମ ତାର କଣ୍ଟାକ୍ଟର ଆସିବ କି ଲାଇଟନିଂ ଅଧିକ ମାରିଲେ ଓଭର ଭୋଲ୍ଟେଜ୍ ହେଇକି ଟ୍ରିପ୍ ହେବ ଗ୍ରିଡ଼ରୁ। ଆଉ ଆମର 33 କିଲୋ ଲାଇନ୍ଟା ହେଉଛି 45 କିଲୋମିଟର ଗ୍ରିଡ଼ରୁ ରତ୍ନଗିରି ବରି ରତ୍ନଗିରି ତାପରେ ବାଲିଆ। ତେଣୁକରି ଏଇଠି ଯେଉଁ ହୁଏ ସେ ମାନେ ବନ୍ୟା ଅଞ୍ଚଳ ଆଉ ନାଳ ନର୍ଦ୍ଦମା ଅଞ୍ଚଳରେ ଯେଉଁଭଳି ଭାବେ ଲାଇନ୍ ଦିଆହେଉଛି ଆପଣମାନେ ଜାଣିଛନ୍ତି ଆଗାମୀ ଦିନରେ ମାନେ ବାତ୍ୟା ହେଉ ବନ୍ୟା ହେଉ ଏ ଯେଉଁ ୟାସ୍ ଆପଣ ଅମ୍ଫାନ ଆଉ ଲାଷ୍ଟ ଫ୍ଲଡ଼ରେ ଯେଉଁଭଳି ଭାବେ କାମ କରାହେଇଛି ଆପଣମାନେ ମିଡ଼ିଆରେ ମଧ୍ୟ ଦେଖିଛନ୍ତି ଏବଂ ରହିବାସୀମାନେ ବହୁତ ସାହାଯ୍ୟ କରିଛନ୍ତି। ଏଠି ବର୍ଷା ହେଲେ ଆସିଲେ ଇଲେକ୍ଟ୍ରି ରୁହେ ନାହିଁ। ଏଠି ବର୍ତ୍ତମାନ କରୋନା ସମୟରେ ଲୋକମାନେ ରୋଜଗାରକ୍ଷମ ନଥିଲା ବେଳେ ସେମାନଙ୍କ ଉପରେ ବିଦ୍ୟୁତ୍ର ବୋଝ ଗୋଟେ ଚାପ ପଡ଼ିଛି ଯାହାକୁ ନେଇକି ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ବରିରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ ଅର୍ଗସ୍ ଟିଭି।